ଆମେ ଆଜି ଆସି ପହଞ୍ଚେ ଶିଶିର ତରସ ବରମାସର ମେଳା 28ରୁ 6 ଜାନୁଆରୀ 2022 ଯାଏ ଭୁବନେଶ୍ୱରରେ ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଏଇଟା ତାର ଏଣ୍ଟ୍ରାନ୍ସ। ଲୋକ ଆସିବା ଆରମ୍ଭ କଲେଣି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଏଇଟା ମେନ୍ ଷ୍ଟେଜ୍। ଏଠି ଆଦିବାସୀ ଉନ୍ନୟନ ସମବାୟ ନିଗମ ଲିମିଟେଡ୍ ଭୁବନେଶ୍ୱରର ଷ୍ଟଲ୍ ଏଇଟା। ବିଭିନ୍ନ ପ୍ରକାର ଘରକରଣା ଏବଂ ଖାଦ୍ୟ ପ୍ୟାକେଟ୍ ଖାଦ୍ୟ ଉପସ୍ଥିତ। ଏଠି କତା ଜିନିଷ ସମବାୟ କତା ନିଗମ ବାଇକ୍ ଜରିର ବସା ରାଜ୍ୟ ତାଳଗୁଡ଼ ସମବାୟ ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ଆଦିର ବ୍ୟାକ୍ ମେଟାକ୍ରାଫ୍ଟ କନ୍ଧମାଳର ବାଲିଗୁଡ଼ା ତସର ହ୍ୟାଣ୍ଡଲୁମ୍ ରାଷ୍ଟ୍ରୀୟ କୃଷି ସର୍ଗିପାଲି ସୁନ୍ଦରପୁର ମାସର ବିଭିନ୍ନ ପ୍ରକାର ଜିନିଷ ଅଛି। ହଳଦୀ ବଡ଼ି ବନୌଷଧି ସବୁ ଅଛି। ହବ କି ସବାଇ ଘାସରେ ହେଇଛି ବର୍ତ୍ତମାନ ଜିନିଷ ସବୁ ଅତ୍ୟନ୍ତ ସୁନ୍ଦର।